ଛାତ ଯେତେବେଳେ ଆମ ମୁଣ୍ଡ ଉପରେ ଥାଏ ଆମେ ତାର ଆବଶ୍ୟକତା ବୁଝନ୍ତି ନାହିଁ। ସେ ଆମକୁ ବର୍ଷାରୁ ରକ୍ଷା କରେ, ସେ ଆମକୁ ଖରାରୁ ରକ୍ଷା କରେ, ସେ ଆମକୁ ଶୀତରୁ ମଧ୍ୟ ରକ୍ଷା କରେ। କିନ୍ତୁ ସେହି ଛାତ ଯେତେବେଳେ ଆମ ମୁଣ୍ଡ ଉପରୁ ହଟିଯାଏ ଆମେ ତାର ଆବଶ୍ୟକତା ସେତେବେଳେ ଜାଣନ୍ତି। ଠିକ ସେହିପରି ସ୍ତ୍ରୀର ଛାତ ହେଲେ ସ୍ୱାମୀ। ସ୍ୱାମୀ ଥିବା ବେଳେ ସ୍ୱାମୀର କଦର କର ନାହିଁ, ସ୍ୱାମୀକୁ ଅସମ୍ମାନ କର, ସ୍ୱାମୀର ଇମ୍ପୋର୍ଟାନ୍ସ ବୁଝ ନାହିଁ, ସ୍ୱାମୀକୁ ଠିକ ଭାବେ ସମ୍ମାନ ଦିଅ ନାହିଁ। କିନ୍ତୁ ସେଇ ସ୍ୱାମୀ ନଥିଲା ବେଳେ ସ୍ୱାମୀର ଆବଶ୍ୟକତାଟା, ସ୍ୱାମୀର କମିଟା ସେତେବେଳେ ଆପଣ ବୁଝିପାରନ୍ତି। କଥାରେ ଅଛି ଯୌବନେ ମର୍କଟି ରମ୍ଭା, ଅର୍ଥାତ୍ ଯୌବନ ସମୟରେ ମାଙ୍କଡ ବି ରମ୍ଭା ପରି ଦେଖାଯାଏ। ଆପଣ କେବେ ବି ଆପଣଙ୍କ ସୁନ୍ଦରତାକୁ ନେଇକି ଗର୍ବ କରନ୍ତୁ ନାହିଁ, ଆପଣଙ୍କ ଧନ ସମ୍ପତ୍ତିକୁ ନେଇ ଆପଣ ଅହଙ୍କାର କରନ୍ତୁ ନାହିଁ, ବା ଆପଣ ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ସ୍ୱାମୀ ନଥିଲେ ବା ସ୍ୱାମୀଠୁ ଦୂରେଇ ରହିଲେ କେତେ ଯେ ଦୁଃଖ ଆପଣ ଭବିଷ୍ୟତରେ ପାଇବେ ଏକଥା ନ କହିଲେ ଭଲ ହେବ। ଆପଣ ଭାବୁଛନ୍ତି କି ଆପଣଙ୍କର ଏକା ଟେନସନ, ଆପଣଙ୍କର ଏକା ଦୁଃଖ? ନାହିଁ, ସାରା ସଂସାରର ପ୍ରତ୍ୟେକଟି ଲୋକଙ୍କର କିଛି ନା କିଛି ଦୁଃଖ ଥିବ, କିଛି ନା କିଛି ଟେନସନ ଥିବ। ବିନା ଟେନସନରେ ବିନା ଦୁଃଖରେ ଜୀବନ ବଞ୍ଚିବାର ମାନେ ହିଁ କିଛି ନାହିଁ। ଯେମିତି ରାତି ନଥିଲେ ଦିନ ବୋଲି ଆମେ କିଛି ଜାଣିପାରି ନଥାନ୍ତେ, ଦୁଃଖ ନଥିଲେ ସୁଖ ବୋଲି ଆମେ କିଛି ଜାଣିପାରି ନଥାନ୍ତେ। ଯଦି ଦୁଃଖ ନଥାନ୍ତା ଆମେ କଣ ସୁଖ ବୋଲି ଗୋଟେ କିଛି ମେହସୁସ କରିପାରିଥାନ୍ତେ, ରିଏଲାଇଜ କରିପାରିଥାନ୍ତେ? କରିପାରିନଥାନ୍ତେ। ରାତି ଅଛି, ରାତି ପାହିବ, ଦିନ ହବ, ତ ଆମେ ରାତିରୁ ଅପେକ୍ଷା କରୁଛନ୍ତି କେତେବେଳେ ଦିନ ହବ। ଠିକ ସେଇପରି ଜୀବନଟା ବି ସେଇପରି, ଦୁଃଖ ଥିଲେ ସୁଖ ଅଛି, ସୁଖ ଥିଲେ ଦୁଃଖ ଅଛି। ତେଣୁକରି ମା ଭଉଣୀ ମାନଙ୍କୁ ମୋର ଅନୁରୋଧ, ସ୍ୱାମୀ ଥାଉ ଥାଉ ଆପଣ ତାଙ୍କୁ ଯଥେଷ୍ଟ ସମ୍ମାନ କରନ୍ତୁ, ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ଛୋଟ ଛୋଟ କଥାରେ ଆପଣ ଯୁକ୍ତି ବାଢନ୍ତୁ ନାହିଁ, ଛୋଟ ଛୋଟ କଥାରେ ଆପଣ ସ୍ୱାମୀଙ୍କଠୁ ହାରିଯାଆନ୍ତୁ। ଯେପରି ଜୁଆରଟି ଆସିଲେ ଆପଣ ନଈ ପଡିଲେ ଜୁଆରଟି ପିଠି ପଛ ଦେଇ ପଳେଇଥାଏ, ଠିକ ସେହିପରି ଆପଣ ନଈକି ଥରେ ଦେଖନ୍ତୁ। ଖାସ କରି ସ୍ୱାମୀଙ୍କର ମନ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେମିତି ବୁନ୍ଦେ ବୁନ୍ଦେ ପାଣିରୁ ଗୋଟେ ନଦୀ ହେଇପାରିବ, ସମୁଦ୍ର ହେଇପାରିବ, ସେଇପରି ଆଜି ଯଦି ସ୍ୱାମୀ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣ ସବୁବେଳେ ଆପଣଙ୍କ କର୍ମରେ ଆପଣ ଠିକ ରୁହନ୍ତୁ। ଆପଣ ଫ୍ୟାମିଲି ପ୍ରତି ଯେମିତି ଏଫର୍ଟସ ଦେବା କଥା, ଯେମିତି ଭଲ ପାଇବା ରହିବା କଥା, ଆପଣଙ୍କ କର୍ତ୍ତବ୍ୟରେ ଆପଣ ଅବହେଳା କରନ୍ତୁ ନାହିଁ। ଦେଖିବେ ଦିନେ ନା ଦିନେ ନିଶ୍ଚିନ୍ତ ପରିବର୍ତ୍ତନ ଘଟିବ। ଆପଣଙ୍କୁ ସ୍ୱାମୀ ନିଶ୍ଚିନ୍ତ ଭାବେ ଭଲ ପାଇବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ପରିବାରଟି ଭଲରେ ରହିବ। ତେବେ ଆଜି ପାଇଁ ଏତିକି। ଯଦି ମୋ ଭିଡିଓରୁ କିଛି ଆପଣଙ୍କୁ ଭ୍ୟାଲ୍ୟୁ ମିଳିଥାଏ ତେବେ ଭିଡିଓଟିକୁ ଲାଇକ୍ କରି କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।